ଅସହ ଖେଳ। ବେନାମୀ ଘିଅରେ ପ୍ରସ୍ତୁତ ବିଶ୍ୱ ନିୟନ୍ତାଙ୍କ ମହାପ୍ରସାଦ। ମହାପ୍ରସାଦ ଠାରୁ ଦୀପ ଦୋକାନ ସବୁଠି ବ୍ୟବହୃତ ବେନାମୀ ଘିଅ। ଡାଲଡା ଘିଅରେ ପ୍ରସ୍ତୁତ ହେଉଛି ବରାଦି ଭୋଗ। ମହାପ୍ରଭୁଙ୍କ କାମରେ ଦୋ ନମ୍ବରୀକୁ ପ୍ରଶୟ। ଭଲ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନେବାର 7 ବର୍ଷ ପରେ ବି କାର୍ଯ୍ୟକାରୀ ହେଉନି ନିୟମ। ଅନ୍ୟ ମନ୍ଦିର ଭଳି ଶ୍ରୀମନ୍ଦିରରେ ବି ଗୋଟିଏ ବ୍ରାଣ୍ଡ ଓ ଶୁଦ୍ଧ ଘିଅ ବ୍ୟବହାର ସପକ୍ଷରେ ସୁଆର ମହସର ନିଯୋଗ ଓ ପରିଚାଳନା କମିଟି ସଦସ୍ୟ। ଭଲ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନେବାର 7 ବର୍ଷ ପରେ ବି କାର୍ଯ୍ୟକାରୀ ହେଉନାହିଁ ନିୟମ। ଅଧିକାଂଶ ଦୀପ ଦୋକାନୀ ଓ ସୁଆରଙ୍କ ଗୋଦାମରେ ରହିଛି ବେନାମୀ ଘିଅ। ଜାଣିଶୁଣି ନିମ୍ନମାନର ଘିଅ ବ୍ୟବହାରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ଦୁଃଖ ଲାଗୁଛି ଯେ ଜଗନ୍ନାଥଙ୍କ ପାଖରେ ନକଲି ଘିଅ ଯେଉଁମାନେ ଆଣୁଛନ୍ତି, ଯେଉଁମାନେ ଦୀପ ଦେଉଛନ୍ତି ସେମାନେ କାହିଁକି ବନ୍ଧା ନହେବେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି କାହିଁକି ବନ୍ଧା ନହେବେ, ଯେଉଁ ନୀତିକାନ୍ତିକ ଅଧିକାରୀ ଆମର ଅଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସକ ସେ କାହିଁକି ବନ୍ଧା ନହେବେ। କାହିଁକି ଏକଥା ମୁଁ କହୁଛି ନା, ଯଦି ନିଷ୍ପତ୍ତି ହେଇଥିଲା ସେ ନିଷ୍ପତ୍ତି ଉଲ୍ଲଙ୍ଘନ ହେଉଛି ମନ୍ଦିର ଭିତରେ, ତାହେଲେ ଏଥିପାଇଁ ପ୍ରଶାସକ ଦାୟୀ। ଭଲ ଘିଅ ନୁହେଁ, ଖାଲି ଡୁପ୍ଲିକେଟ୍ ଘିଅ, ମିଶା ଡାଲଡା ଘିଅ ମିଶା। ଠାକୁରଙ୍କୁ ଯାହା ଆମେ 20-30 ଦଉଛୁ, ଆଉ ଦୀପ ଜାଳି ଦେଇକି ଆଉଛୁ। ଠାକୁରଙ୍କ ପାଖରେ ଭଲ ଘିଅ ଦବା କଥା କି ନାହିଁ? ଭଲ ଘିଅ ଦବା କଥା, କିନ୍ତୁ ପଇସା ଠକିକି ନେଇ ଯାଉଛନ୍ତି ଆମଠୁ। ଶ୍ରୀମନ୍ଦିରରେ କେବଳ ଭଲ ଘିଅ ବ୍ୟବହାର ନେଇ 2017 ଶ୍ରୀମନ୍ଦିର ପ୍ରଶାସନ ନେଇଥିଲା ନିଷ୍ପତ୍ତି। କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯାଞ୍ଚ ପାଇଁ ଗଠିତ ହୋଇଥିଲା 101 ଜଣିଆ କମିଟି। ତେବେ ଏହାର ସଦସ୍ୟମାନଙ୍କ ବଦଳି ପରେ ଯାଞ୍ଚ ବି ଠପ୍ ହୋଇଯାଇଛି। ନିମ୍ନମାନର ଘିଅ ଶ୍ରୀମନ୍ଦିର ପଥରକୁ କଳା ପକାଇବା ସହ ନଷ୍ଟ କରିବାର ଯଥେଷ୍ଟ ଆଶଙ୍କା ବି ରହିଛି। ତଥାପି ସବୁ ଜାଣି ନୀରବ ପ୍ରଶାସନ ଓ ସରକାର। ବାହାର ଘିଅମାନଙ୍କରେ ଆମକୁ ଯେତିକି ସବସିଡ଼ି ମିଳିକି ଆମେ ଆଣିକି ଆମେ ଦେଉଛୁ ସବୁ ଭଲ ଘିଅ, ଓମ୍ଫେଡ଼ରେ ଆମକୁ ସେତିକି ସବସିଡ଼ି ମିଳୁନି, ସେଥିପାଇଁକି ଆମେ ଏଇଟାକୁ ଆଣିପାରୁନୁ। ଯେହେତୁ ସେଇଟା ଆମକୁ ଅଧିକ ପଇସା ପଡ଼ିଯାଉଛି, ଆମେ ସରକାରଙ୍କୁ ରାଜସ୍ୱ ଦେଉଛୁ, ରାଜସ୍ୱ ଦେଇକି ଫେର ତାଙ୍କୁ ଟ୍ୟାକ୍ସ ଦେଇକି ଆମେ ବିକିବାଟା, ଆମ ବିକ୍ରି କରିବାଟା ଆମକୁ ଗୋଟେ କଷ୍ଟଦାୟକ ହେବ, ସେଥିପାଇଁକା ଆମେ ଏଇ ଓମ୍ଫେଡ଼ ଘିଅ ଆମେ ଆଣିପାରୁନୁ। ବସିବୁ, ତାଙ୍କ ସାଙ୍ଗେ ଆଲୋଚନା କରିବୁ ନିଶ୍ଚିତ ଭାବରେ, ଯେଉଁ ଏ ଗୁଜବ ଉଠିଲାଣି ଆମକୁ ଯଦି ସେ ସବସିଡ଼ି ଦେବେ ମୋଟାମୋଟି କଥା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମେ ଭଲ ଡାଲଡାକୁ ଉଠିକି ଭଲ ଘିଅ କରିବୁ। ଆମର ଗୋଟିଏ ବ୍ରାଣ୍ଡର ଘିଅ କେମିତି ୟୁଜ୍ କରିବୁ ଆଉ ତା'ର କ୍ୱାଲିଟି ଉପରେ ମଧ୍ୟ ସାଟିସ୍ଫାଇଡ଼୍ ସମସ୍ତେ ହେବେ, ଏହା ଉପରେ ନିଶ୍ଚିତ ଚିନ୍ତା ଚାଲିଛି ଆଗାମୀ ଦିନରେ। ଆଜି ହେଇନି, ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚିତ ରୂପେ ଗୋଟିଏ ବ୍ରାଣ୍ଡର ଘିଅ ଯେଉଁଟାର କ୍ୱାଲିଟି ଉପରେ ସମସ୍ତଙ୍କର ଭରସା ଥିବ ସେଭଳି ଘିଅ ନିଶ୍ଚିତ ୟୁଜ୍ ହେବ। କେବେ ଯେତିବେ ସରକାର ଓ ପ୍ରଶାସନ ଦୋ ନମ୍ବରୀ ଘିଅ ଉପରେ ଲାଗିବ ତ ରୋକ। ମହାପ୍ରଭୁଙ୍କ କାମରେ କାଣ୍ଡଛାଣ୍ଡ ନ କରିବାକୁ ପଦକ୍ଷେପ ନେବେ ତ ସରକାର। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।